ବୁଲା ଗୋରୁ ଗାଈ ଉପଦ୍ରବରୁ ରକ୍ଷା ପାଇଁ ଓ ସଡ଼କର ସୁରକ୍ଷା ପାଇଁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ। ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ସାତପଡ଼ା ମାନ୍ୟତା ପାଇଛି, ଯାହା ସୁନ୍ଦର ଜଳରାଶି ଓ ଡଲଫିନ୍ ପାଇଁ ପ୍ରସିଦ୍ଧ। ଏହି ସ୍ଥାନକୁ ପରିଭ୍ରମଣ କରିବାକୁ ଗଲାବେଳେ ମହାପ୍ରଭୁ ଅଲାରନାଥଙ୍କ ପୀଠ ପଡ଼ିଥାଏ। ପୁରୀ ସହରରୁ ଏହାର ଦୂରତା 60 କିଲୋମିଟର ଅଟେ। ଯଦି ଆମେ ସାତପଡ଼ା ପରିଭ୍ରମଣରେ ଯିବା, ତେବେ ପୁରୀ ସହର ନିକଟସ୍ଥ ମଙ୍ଗଳାଘାଟ ପୋଲରୁ ବାହାରିବା। ଏହି ସୁନ୍ଦର ସ୍ଥାନକୁ ଗମନାଗମନରେ ମୁଖ୍ୟ ପ୍ରତିବନ୍ଧକ ହେଉଛନ୍ତି ବୁଲା ଗାଈ ଓ ଷଣ୍ଢ। ସେମାନେ ଦିନ ଓ ରାତିରେ ରାସ୍ତାକୁ ଏପରି ପ୍ରତିରୋଧ କରନ୍ତି କି ଦୁର୍ଘଟଣା ନିଶ୍ଚିତ। ଏପରି ହୁଏ କି ବହୁତ ଚାରିଚକିଆ ଯାନର ଦୁର୍ଘଟଣାରେ ନିରୀହ ଗୋମାତାଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଏହି ଗୋମାତାମାନଙ୍କର ମୁଖ୍ୟ ଗହଳି କରିବାର ସ୍ଥାନ ହେଲା ମଙ୍ଗଳଘାଟ ପୋଲ, ତୋଟାସାହି, ରେବତୀ ରମଣ, ଖଡ଼ିପଦା, ଗୋଲାସାହି, କୋଇଲାଗୁଡ଼ା, ବ୍ରହ୍ମଗିରି, କୋରୁଅ ଓ ଅନ୍ୟାନ୍ୟ ସ୍ଥାନ ଯେଉଁଠି ଜନବସତି ଅଛି। କାରଣ ସ୍ଥାନୀୟ ବାସିନ୍ଦାଙ୍କ ବେପରୁଆ ମନୋଭାବ ପାଇଁ ଏହିପରି ଘଟୁଛି ବୋଲି ସ୍ଥାନୀୟ ସ୍ୱେଚ୍ଛାସେବୀ ଦୁର୍ଗାପ୍ରସାଦ ମତ ଦିଅନ୍ତି। ଏହି ରାସ୍ତାର ସୁରକ୍ଷା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏହି ସ୍ଥାନ ପରିଭ୍ରମଣ କରି ଗୋମାତାଙ୍କୁ ରାସ୍ତାରୁ ହଟାଇଥିଲେ। ଏହାପରେ କର୍ମକର୍ତ୍ତାମାନେ ପୁରୀ ଜିଲ୍ଲା ପ୍ରଶାସନ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଅନୁରୋଧ କରିଥିଲେ। ଏହି ଅଭିଯାନରେ ସାମିଲ ଥିଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ବିଭୂତି ପ୍ରଧାନ ଓ ସତ୍ୟବ୍ରତ ପ୍ରଧାନ। ପୁରୀ ଜିଲ୍ଲାରୁ ପ୍ରଦୀପ କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ଆପଣ ପରିଚୟ ଦେଲେ? ମୁଁ ବିଷ୍ଣୁ ମହାପାତ୍ର, ଉପଦେଷ୍ଟା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଭାବେ ଏବଂ ସଦସ୍ୟତା ଭାବେ ଦୀର୍ଘ ବର୍ଷ ଧରି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଆଜି ଏ ଯେଉଁ ଗାଈ ଗୋରୁମାନଙ୍କର କ'ଣ ରାସ୍ତା ଉପରେ ଗୋଡ଼ୁଛନ୍ତି ଆମେ ଦେଖିବାକୁ ପାଇଲେ, କ'ଣ ଏ ଜିନିଷଟା? ଦୁଃଖ ପରିତାପର ବିଷୟ। ଆଜି ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଭାଇମାନେ ସମସ୍ତେ ଆସିଥିଲୁ ଶ୍ରୀକ୍ଷେତ୍ର ଭ୍ରମଣରେ ଜଗାର ଦର୍ଶନ ପାଇଁ। କିନ୍ତୁ ବାଟମଙ୍ଗଳା ଘାଟରୁ ଦେଇକି ଏଇ ଯେଉଁ ବ୍ରହ୍ମପୁର ବ୍ରହ୍ମଗିରି ଯେଉଁ ରାସ୍ତା ଯାଇଛି ସାତପଡ଼ା, ସେ ରାସ୍ତାରେ ଏକଦମ ଏତେ ଦୟନୀୟ ଅବସ୍ଥା, ଯାହାକି ଯଦି ଏ ସଡ଼କର ଯଦି କିଛି ସୁରକ୍ଷା ବ୍ଲକର ପ୍ରଶାସକ ତଥା ଜିଲ୍ଲାର ପ୍ରଶାସକ ଯଦି ଏପରି ଧ୍ୟାନ ନ ଦେବେ, ତାହେଲେ ଅକାଳରେ ମାନେ ମଣିଷ ଜୀବନ ବିପଦର ସମ୍ମୁଖୀନ ହେବା ସହିତ ପଶୁମାନଙ୍କ ଜୀବନ ବି ଯିବ। ରାସ୍ତା ମଝିରେ ଗୋରୁ ଏବଂ ଛେଳି ବିଭିନ୍ନ ଶୋଇ ରହିଛନ୍ତି, ଆର କିଛି ନିଘା ନାହିଁ। ଏ ସଡ଼କ ସୁରକ୍ଷା ଜୀବନ ରକ୍ଷା ଖାଲି ଗୋଟେ ପାଳନ କରାଯାଉଛି, ବାସ୍ତବରେ ତାକୁ କାର୍ଯ୍ୟକାରୀ କରିବା ଗୋଟେ ନିତ୍ୟାନ୍ତ ଜରୁରୀ। ଏଥିପ୍ରତି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆ ପ୍ରତି କୌଣସି ବିହିତ ପଦକ୍ଷେପ ନିଆଯାଉ ଏବଂ ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ ଏବଂ ଜୀବନ ରକ୍ଷା କରାଯାଉ। ପରିଚୟ ଦେବେ? ମୋ ନାଁ ସତ୍ୟବ୍ରତ ପ୍ରଧାନ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ସ୍ୱେଚ୍ଛାସେବୀ। ଆଜି ଯେଉଁ ସାତପଡ଼ା ବ୍ରହ୍ମଗିରି ରୋଡ଼ ଉପରେ ଯେଉଁ ଗାଈ ଗୋରୁମାନଙ୍କର ଇଏ ରହୁଛି ପ୍ରୋବ୍ଲେମ୍, ତା ଉପରେ କ'ଣ କହିବେ? ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଭଳି ପରିସ୍ଥିତିରେ ଗାଈ ଗୋରୁମାନେ ସେଠି ଶୋଉଛନ୍ତି ଏବଂ ପ୍ରଶାସନ ଏ ଜିନିଷ ଜାଣିଛି। ଆମେ ଯଦି କହିବା ପ୍ରଶାସନ ପାଖରେ ଖବର ନାହିଁ ଏବଂ ପ୍ରଶାସନ ଜାଣିନି, ତାମାନେ ଆମ ଭଳିଆ ମୂର୍ଖ ବୋଧେ କେଉଁଠି ନାହାନ୍ତି। ପ୍ରଶାସନ ଜାଣିଛି, ଜାଣି ଶୁଣି ପ୍ରଶାସନ ଏଠି ନିରବ। ସେମାନେ ରେଗୁଲାର ଏ ବାଟରେ ଯିବା ଆସିବା କରୁଛନ୍ତି, ଲୋକମାନେ ତାଙ୍କର ସମସ୍ୟା ନେଇକରି ପ୍ରଶାସନ ପାଖରେ ରଖୁଛନ୍ତି, ତାପରେ ବି ଏଠି ପ୍ରଶାସନ ଚୁପ୍। ଏଠି ସାଧାରଣ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଯେଉଁମାନେ ରହିଲେ, ସେମାନେ ଏ ଜିନିଷକୁ କେତେ ଦୂର ଆଗକୁ ଆଣିପାରିବେ ଏବଂ ପ୍ରଶାସନ ପାଖରେ ତାଙ୍କର ଆବାସଟାକୁ ଜୋର କରି ରଖିପାରିବେ ଏବଂ ସେ ଏ ପ୍ରକ୍ରିୟାରେ ସ୍ୱେଚ୍ଛାସେବୀମାନେ ସାମିଲ ହେବା ଦରକାର। ଗାଈ ଗୋରୁ ଯେଉଁଭଳି ଭାବରେ ରାସ୍ତା କଡ଼ରେ ଶୋଉଛନ୍ତି ଏବଂ ରାସ୍ତା ମଝି ଶୋଉଛନ୍ତି, ଗମନାଗମନରେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ କଥାକୁ ପ୍ରଶାସନ ଜାଣି ପୁରା ଚୁପ୍ ରହିଛି ଏବଂ ଏଠି ଗୋଟେ ବର୍ତ୍ତମାନ ସମୟ ଆସିଛି ଯେ ପ୍ରଶାସନ ପାଖରେ ଏ ଖବର ପହଞ୍ଚୁ, ବହୁତ ମାତ୍ରାରେ ପହଞ୍ଚୁ। ଆମେ ତ ଅନୁରୋଧ କରିବୁ ଆପଣଙ୍କୁ, ଗଣମାଧ୍ୟମକୁ, ଯେଉଁମାନେ ଖବରକୁ ମାନେ ପ୍ରଶାସନ ପାଖରେ ପହଞ୍ଚାଇବେ, ଆମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆପଣ ଯାହା ଗୋଟେ ପ୍ରଚେଷ୍ଟା ଆପଣ କରିଛନ୍ତି ଯେ ଏ ପ୍ରକାର ସମସ୍ୟା ଯେ ସରକାର ପାଖରେ ପହଞ୍ଚିବା ଦରକାର। ପ୍ରଶାସନିକ ଯେଉଁ ଆମର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ରୂପରେ ଦରକାର ଏବଂ ପହଞ୍ଚିଲା ପରେ ପ୍ରଶାସନକୁ ଆମର ଅନୁରୋଧ ରହିବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ କରୁଛି, ଯେତେବେଳେ ଆ ପାଇଁ ସ୍ପେଶାଲ ସ୍କିମ୍ ଅଛି, ଗାଈ ଗୋରୁମାନଙ୍କ ପାଇଁ ସ୍ପେଶାଲ ସ୍କିମ୍ ଅଛି, ବଜେଟ୍ ଆସୁଛି, ଟଙ୍କା ଖର୍ଚ୍ଚ ହେଉଛି, ତାପରେ ବି ଯେତେବେଳେ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି, ଆମେ ଅନୁରୋଧ କରିବୁ ଗଣମାଧ୍ୟମରେ
जे आपण मैंने जातु एवं प्रशासन पाखे पहुँचतु एवं प्रशासन को आमर व्यक्तिगत अनुरोध रही ट्रस्ट तरफ जे आपण यार स्थायी समाधान कौन गोटे व्यवस्था करूँ। धन्यवाद।